ଭଦ୍ରକର ପୂର୍ବତନ ବିଧାୟକ ସ୍ୱର୍ଗତ ରତ୍ନାକର ମହାନ୍ତିଙ୍କ 20ତମ ଶ୍ରାଦ୍ଧ ବାର୍ଷିକ ପାଳିତ ହୋଇଯାଇଛି। ଏନେଇ ନିଜ ଗ୍ରାମ କୋଡ଼ବରୁଆ ଗାଁଠାରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବା ସଙ୍ଗେ ସଙ୍ଗେ ପ୍ରତିମୂର୍ତ୍ତି ଶ୍ରଦ୍ଧାସୁମନ ଅର୍ପଣ କରାଯାଇଥିଲା। ଏହି ପୁଣ୍ୟତିଥିରେ ପରିବାର, ଆତ୍ମୀୟ ସ୍ୱଜନ, ଗ୍ରାମ ପଞ୍ଚାୟତର ସର୍ବସାଧାରଣ ଏବଂ ରତ୍ନାକର ମହାନ୍ତି ସ୍ମୃତି କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ସକାଳେ ସଂକୀର୍ତ୍ତନ କରାଯାଇ ଗ୍ରାମ ପରିକ୍ରମା କରାଯାଇଥିଲା। ଅପରାହ୍ନରେ ସ୍ମୃତି କମିଟିର ସମ୍ପାଦକ ପ୍ରାକ୍ତନ ଅଟଳ ବିହାରୀ ନାୟକ, ବିଜୁ ସ୍ମୃତି କମିଟିର ସାଧାରଣ ସମ୍ପାଦିକା ଆଇନଜୀବୀ ଅମିତା ବାଳା ଆଚାର୍ଯ୍ୟ, ସ୍ଥାନୀୟ ସ୍ମୃତି କମିଟିର ରାଜକିଶୋର ଦାସ, ଭଦ୍ରକ ଫେଲୋସଫିର ନିର୍ଦ୍ଦେଶକ ଲଲାଟେଣ୍ଡୁ ମହାନ୍ତି, ସ୍ୱର୍ଗତ ବିଧାୟକଙ୍କ ଏକାନ୍ତ ଅନୁଗତ ସମାଜସେବୀ ରତ୍ନାକର ପ୍ରଧାନ, ସ୍ଥାନୀୟ ସରପଞ୍ଚ କାଳନ୍ଦୀ ଜେନା, ପୂର୍ବତନ ସମିତି ସଭ୍ୟ ଶେଷଦେବ ପରିଡ଼ା ପ୍ରମୁଖ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ ସ୍ୱର୍ଗତ ମହାନ୍ତିଙ୍କ ସମାଜ, ଅର୍ଥନୀତି ଓ ରାଜନୈତିକ ସୁଧାର କାର୍ଯ୍ୟକ୍ରମ ସମ୍ବନ୍ଧରେ ବକ୍ତବ୍ୟ ରଖିଥିଲେ। ପରିବାରର ଶରତ କୁମାର ମହାନ୍ତି, ଅଶୋକ କୁମାର ମହାନ୍ତି ଓ ରାଜକିଶୋର ମହାନ୍ତିଙ୍କ ସମେତ ଡାକ୍ତର ରବି ନାରାୟଣ ମହାପାତ୍ର, ଶିକ୍ଷାବିତ କୈଳାସ ଚନ୍ଦ୍ର ଜେନା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।